ଟିକେ ପରିଶ୍ରମ ତ କରିବାକୁ ପଡ଼ିବ ନା, ପରିଶ୍ରମ ନକଲେ କିଛି ହେବ କି ଭାବନ୍ତୁ। ତ ସିଭିଲ ସର୍ଭିସ ପାଇଁ ଦିନେ ଅଧେ ନୁହେଁ, ରେଗୁଲାର ବେସିସ୍ରେ ପରିଶ୍ରମ କଲେ ଆପଣ ସକ୍ସେସ୍ ପାଇବେ। ଯେଉଁ ଷ୍ଟଡି ମେଟେରିଆଲ ଆପଣମାନେ ନେଉଛନ୍ତି ସ୍ପିଡ଼ ପୋଷ୍ଟ, ତାକୁ ରେଗୁଲାରଲି ତନତନ କରି ପଢ଼ିଲେ, ପ୍ରାକ୍ଟିସ୍ କଲେ ସେ ଜିନିଷ ହେବ। ପୁରା ଫୁଲ୍ ଦମନ ଲାଗନ୍ତୁ, ସିଲେକ୍ସନ୍ ଗ୍ୟାରେଣ୍ଟି ହେବ, ଓଏସ୍ ବି ହେବ, ଆଇଏସ୍ ବି ହେବ। ଅଲ୍ ଦି ବେଷ୍ଟ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ।